जय जगन्नाथ जय श्री राम पिलामाने जेबे स्टडी सेंटर को तुमको स्वागत आस पिले आज आम दशम श्रेणीर इंग्लीश बईर ए लेटर टू गॉड विषय को बुझा बर्तमान बहुत कम दिन रहा परीक्षा तो परीक्षा केमी आमर संपन्न होब से ऊपर मध्य आलोचना करवा इंग्लीश ए विषयटी को भलसे बुझीदे तुमर विषय वस्तु सबुजाक क्लीयर हो सर्ट टाइप क्वेश्चन तुम 50 मार्क आसो लंग टाइप 50 मार्क आसो सर्ट टाइप तो तुमने जानी प्रोज पोएट्री नॉन डिटेल टेक्स्ट ये सब स्टोरी लैंड ये सब रु तुमकर 30 मार्क आसो ग्रामर 20 मार्क आसो देन तुमकर लंग क्वेश्चन 5 मार्क आसो दीटा 2.5 मार्किया दीटा आसो क्वेश्चन देन एसे आसो एप्लिकेशन आसो रिपोर्ट राइटिंग आसो देन तुमकर अनसीन पैसेज आसो ये सब जाक भलसे लिख पिलाने आस आम विषयटी ऊपर आलोचना करवा विषयटर ना रहा ए लेटर टू गॉड या किए लिखिं जीएल फुएंट्स ग्रिगोरियो लोपेज फुएंट्स यदि क्वेश्चन आसला हु इज द राइटर ऑफ ए लेटर टू गॉड तो यार आंसर है जीएल फुएंट्स अर्थात ग्रिगोरियो लोपेज फुएंट्स डायरेक्ट आम विषय वस्तु को पलैबा से कौन कहला ओके से कहला the house the only one in the entire valley sat on the crest of a low hill यार अर्थात गोटे घर अच्छी द ओनली वन इन द एंटायर वैली रे संपूर्ण उपत्यका रे गोटे मात्र घर अच्छी सैट ऑन द क्रेस्ट ऑफ ए लो हिल अर्थात से गड़ाणिया पहाड़र चूड़ामणि देश अच्छी माने शिखर देश रे अच्छे तापर कौन छे फ्रॉम दिस हाइट वन वुड सी द रिवर एंड द field of ripe corn dotted with the flowers that always promised a good harvest. Eighter from the height এই ଉଚ୍ଚରୁ one would see the river जे कहीं भी नदीटे देखी पारुथिला and the field एवं से जमीटिकू field of ripe corn dotted with the flowers that always promised a good harvest. फूलरे संभार होइकिथिबा फूलरे परिपूर्ण थिबा से जमीटी को पाचिला शस्य क्षेत्र में परिपूर्ण थिबा पाचिला शस्य रे परिपूर्ण थिबा जमी को जीए की सबु बेले उत्तम अमलर प्रतिश्रुति देई थाए प्रॉमिस कर देई थाए सेही जमीटी को जे कहीं भी देखि पारुथिला बुझियला फ्रॉम दिस हाइट वन वुड सी द रिवर एंड द field of ripe corn dotted with the flowers that always promised a good harvest. बुझेला सबु बेले उत्तम अमलर प्रतिश्रुति बहन करुथिबा फूल एवं पाचिला शस्य रे परिपूर्ण थिबा शस्य क्षेत्रटी को जे कहीं भी देखि पारुथिला नदी को मध्य देखि पारुथिला देन आसिला कोन देला the only thing that the earth needed was a downpour or at least a shower. माटी केवल गोटे जिन आवश्यक करुला जहाँकि कौन कौन ना डाउनपोर और एटलिस्ट ए शावर एक वर्षा आवश्यक करुला थ्रू आउट द मॉर्निंग लेंचो हु न्यू हिज फील्ड्स इंटिमेटली had done nothing else but see the sky towards the northeast. Throughout the morning, सकाळ सारा लेंचो जे कि ता जमी को इंटिमेटली जानिथिला अति निबिड़ भाव रे जानिथिला had done nothing else but see the sky towards northeast. Okay, से उत्तर पूर्व दिग आड़े आकाश को देखिवा छड़ा से किछि भी काम कर नथिला. Now
we are really going to get some water, oh man. ତାପରେ ସେ ଜଣେ ମହିଳାକୁ ଓ ମ୍ୟାନକୁ କହିଲା, now we are really going to get some water, ଏବେ ଆମେ କିଛି ଜଳ ପାଇବାକୁ ଯାଉଛୁ, ପାଇବା। The woman who was preparing super replied, yes, God willing। ତ ସେ ସ୍ତ୍ରୀ ଲୋକଟି ଯିଏକି ସୁପର ତିଆରି କରୁଥିଲା, ମାନେ ସନ୍ଧ୍ୟା ଭୋଜନ ତିଆରି କରୁଥିଲା, ରିପ୍ଲାଇଡ୍ ଉତ୍ତର ଦେଲା, ୟେସ୍ ଗଡ୍ ୱିଲିଂ, ହଁ ଭଗବାନଙ୍କର ଇଚ୍ଛା। The older boys were working in the field। ଯୁବକମାନେ ଜମିରେ କାମ କରୁଥିଲେ। While the smaller ones were playing near the house until the women called to them all come for dinner। ତ କ'ଣ ହେଲା, ଏବଂ ସେଇ ଛୋଟ ପିଲାମାନେ ସେ ଘର ପାଖରେ ଖେଳୁଥିଲେ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କି ସେ ସ୍ତ୍ରୀ ଲୋକ ଜଣକ, ଓଇମ୍ୟାନ୍ ଜଣକ ସେମାନଙ୍କୁ ଡିନର ଖାଇବା ପାଇଁ ଆସ ବୋଲି ଡାକି ନଥିଲେ। Next, it was during the meal that just as Lencho had predicted, big drops of rain began to fall। तो कौन it was during the meal that just as Lencho had predicted, big drops of rain began to fall। तो कौन होला ना खाइबा समय, it was during the meal, यह खाइबा समय रो घटना। just as Lencho had predicted, big drops of rain began to fall। तो कौन होला ठीक जो भावे लेंचो कौन करथिला ना अनुमान करिथिला, प्रेडिक्ट करिथिला, से भाव में बिग ड्रॉप्स ऑफ रेन बिगन टू फॉल, बड़ बड़ वर्षा टोपा पड़वा को आरंभ हैला। इन द नॉर्थ ईस्ट ह्यूज माउंटेन्स ऑफ क्लाउड्स could be seen approaching। ओके, तो कौन है शुण, से कहला कौन ना उत्तर पूर्व दिगरु पहाड़ आड़ू ह्यूज माउंटेन्स ऑफ क्लाउड्स, विशाल पर्वत सेपटू प्रबल मात्रा मेघ गुड़िक माड़ी आसबार, आगे आसबार, अप्रोचिंग मीन्स आगे आसबार देखागला। द एयर वाज फ्रेश एंड स्वीट, से वायु माने फ्रेश थिला एवं स्वीट थिला, सतेज एवं मधुर थिला। द मैन वेंट आउट फॉर नो अदर रीजन दैन, ओके, तो कौन है सुनो, देन हाँ, द मैन went out for no other reason than to have the pleasure of feeling the rain on his body। तो कहला से लोकटी जी कि कहला अन्य कौन सी कारण न थाए कि से अन्य कौन सी कारण नथिला, केवल से निजर बॉडी रे, निज शरीर रे वर्षार फीलिंग को, जस्ट फीलिंग रो वर्षार आनंद को अनुभव करिया पई, वर्षार प्लेजरनेस को अनुभव करिया पई बाहर को गला। एंड व्हेन ही रिटर्नड, एवं से जिते फेरिला, ही एक्सक्लेम्ड, से कहिला जे दिज आरंट रेन ड्रॉप्स फॉलिंग फ्रॉम द स्काई, आकाशरू ए सबु जाक वर्षा टोपा पड़ू नहीं, दे आर न्यू कॉइन, से गुड़िक नूतन मुद्रा अटे। The big drops are tens and pieces and the little ones are fives। कौन ची बड़ बड़ वर्षा टोपा गुड़िक 10 सेंट पीसेस एंड छोट टोपा गुड़िक 5 सेंट पीसेस। पिला माने परीक्षा रे क्वेश्चन आसपारे, द बिग ड्रॉप्स आर डैश पीसेस, 10 सेंट पीसेस, तो लिखा द लिटिल ड्रॉप्स आर डैश पीसेस, 5 सेंट पीसेस। ओके, ये टाइप रो क्वेश्चन आसीपारे, तो बुझिल टिप्ले ठीक है, टाइप रो आम नेक्स्ट पेज को जीवा। ओके, अच्छा, ओके, से कहला कौन, with a satisfied expression he regarded the field of ripe corn
with its flowers draped in a cotton of rain. Satisfied expression ମାନେ ସନ୍ତୁଷ୍ଟ ମନରେ ସେ କ'ଣ କଲା he regarded the field of ripe corn with its flowers draped in a cotton of rain. ବର୍ଷାର କଟେନରେ ମାନେ ବର୍ଷାର ଚାଦରରେ ବର୍ଷାର ଆସ୍ତରଣରେ ଘୋଡ଼େଇ ହେଇକି ରହିଥିବା ଫୁଲରେ ପରିପୂର୍ଣ୍ଣ ଥିବା ସେ ପାଚିଲା ଶସ୍ୟ କ୍ଷେତ୍ର ବିଷୟରେ ସେ ରିଗାର୍ଡ଼ କଲା ମାନେ ଚିନ୍ତା କରିବା ଲାଗିଲା ବା ଅନୁମାନ କଲା. Then, but suddenly a strong wind began to blow. କିନ୍ତୁ ହଠାତ୍ ଏକ ଭୟଙ୍କର ଝଡ଼ ବହିବାକୁ ଆରମ୍ଭ ହେଲା, ଝଡ଼ ହେବା ଆରମ୍ଭ ହେଲା. And along with the rain, very large hailstones began to fall. ଏବଂ ଏଥି ସହିତ ବଡ଼ ବଡ଼ hailstones ଗୁଡ଼ିକ ପଡ଼ିବାକୁ ଲାଗିଲା, କୁଆପଥର ଗୁଡ଼ିକ ପଡ଼ିବାକୁ ଆରମ୍ଭ ହେଲା. These truly did resemble new silver coins. ଏଗୁଡ଼ିକ ସତସତିକା ସିଲଭର କଏନ୍ ଭଳିଆ ଦେଖାଯାଉଥିଲା, ରୂପେଲି ମୁଦ୍ରା ଭଳିଆ ଦେଖାଯାଉଥିଲା. The boys exposing themselves to the rain ran out to collect the frozen poles. ଦେଖଲା ବାଳକମାନେ ସେ ଫ୍ରୋଜେନ୍ ପଲ୍ସ ଅର୍ଥାତ୍ ସେଇ କୁଆପଥର ଗୁଡ଼ିକୁ ମାନେ ସଂଗ୍ରହ କରିବା ପାଇଁ କଲେକ୍ଟ କରିବାକୁ ବାହାରକୁ ବାହାରି ଆସିଲେ, ସେମାନେ ନିଜକୁ ବାହାର କଲେ. It's really getting bad now, he exclaimed the man. ସେ ଲୋକଟି କହିଲା ଯେ ସତରେ ଏହା ବହୁତ ଖରାପ ହେଲାଣି, ବହୁତ ଦୁର୍ଦ୍ଦଶା ହେଲାଣି. I hope it passes quickly. ମୁଁ ଆଶା କରେ ଯେ ଏହା ଖୁବ୍ ଶୀଘ୍ର ଦୂରେଇ ଯାଉ ବା ଅତିକ୍ରମ କରିଯାଉ. It did not pass quickly. ଏହା ଶୀଘ୍ର ଏତେ ଶୀଘ୍ର ଅତିକ୍ରମ କଲା ନାହିଁ, ପାସ୍ ହେଲା ନାହିଁ. For an hour the hail rained on the house, the garden, the hillside, the cornfield, on the whole valley. ତ କ'ଣ ହେଲା ନା ତା ଏକ ଘଣ୍ଟା ଧରି କ'ଣ ହେଲା ନା ସେଇ କୁଆପଥର ଗୁଡ଼ିକ କ'ଣ ହେଲା ଘର ଉପରେ, ଦେନ୍ ଗାର୍ଡ଼େନରେ, ଦେନ୍ ହିଲ୍ ସାଇଡ଼୍ରେ, କର୍ଣ୍ଣଫିଲ୍ଡରେ ଏବଂ ସାରା ଉପତ୍ୟକାରେ କ'ଣ ହେଲା ନା ହେବାକୁ ମାନେ ଉପତ୍ୟକାରେ କୁଆପଥର ଗୁଡ଼ିକ ପଡ଼ିବାକୁ ପଡ଼ୁଥିଲା. The field was white as if covered with salt. ତ ଫିଲ୍ଡ ଜମିଟି ଯେପରିକି ଲୁଣରେ ଆବରିତ ହେଇଯାଇଛି ସେଇ ଟାଇପ୍ର ଦେଖାଯାଉଥିଲା, ପୁରା ଧଳା ଦେଖାଯାଉଥିଲା. The field was white. ତ ଫିଲ୍ଡଟି ଜମିଟି ଶସ୍ୟ କ୍ଷେତ୍ରଟି ସମ୍ପୂର୍ଣ୍ଣ ଧଳା ଥିଲା. as if covered with salt, ଯେପରିକି ଏହା କ'ଣ ହେଇଛି ଲୁଣରେ ଆବରିତ ହେଇକି ଅଛି. Not a leaf remained on the trees. ଗଛ ଗୁଡ଼ିକରେ ଗୋଟେ ବି ପତ୍ର ରହିଲା ନାହିଁ. The corn was totally destroyed. ଶସ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ସବୁ ଯାକ ଶସ୍ୟ ନଷ୍ଟ ହୋଇଯାଇଥିଲା. The flowers were gone from the plants. କହିଛି ଗଛ ଗୁଡ଼ିକରୁ କ'ଣ ଥିଲା ନା ପତ୍ର ଫୁଲ ଗୁଡ଼ିକ ମଧ୍ୟ ଝଡ଼ି ଯାଇଥିଲା. Lench's soul was filled with sadness. ଲେଞ୍ଚର ହୃଦୟ ମଧ୍ୟ ଦୁଃଖରେ ଭରି ଯାଇଥିଲା. When the storm had passed, ଯେତେବେଳେ ଝଡ଼ ଅତିକ୍ରମ କରିଗଲା ବା ସରିଗଲା, he stood in the middle of the field and said to his sons. ସେ ଜମିର ମଝିରେ ଛିଡ଼ା ହେଲା ଏବଂ ତା'ର ପୁଅମାନଙ୍କୁ କହିଲା, A plague of locusts would have left more than this. ସେ କହିଲା ପଙ୍ଗପାଳମାନଙ୍କର ଦଳ ଏହାଠାରୁ ବୋଧ କିଛି ଛାଡ଼ି ଯାଇଥାନ୍ତେ. The hail has left nothing. ଏ କୁଆପଥର ବର୍ଷା କିଛି ବି ଆମକୁ କିଛି ବି ଛାଡ଼ି ନାହିଁ. This year we will have no corn. ଏ ବର୍ଷ ଆମ ପାଖରେ ଆଉ କିଛି ଶସ୍ୟ ରହିବ ନାହିଁ. That night was sorrowful one. ସେଇ ରାତିଟି ବହୁତ ଦୁଃଖପୂର୍ଣ୍ଣ ଥିଲା. Then କହିଛି all our work for nothing. ଆମର ସବୁଯାକ ପରିଶ୍ରମ ବିଫଳ ହେଲା. all our work for nothing. ଆମର ସବୁ ପରିଶ୍ରମ ବିଫଳ ହେଲା. There is no one who can help us. କେହି ବି ଆମକୁ ସାହାଯ୍ୟ କରିବା ପାଇଁ ନାହାନ୍ତି.
We will go hungry this year. ए वर्ष आमे भोकरे रहिबा. But in the hearts of all who lived in that solitary house in the middle of the valley, there was a single hope, help from God. କିନ୍ତୁ ସେଇ ସଲିଟେରୀ ହାଉସ୍ରେ ରହୁଥିବା ସମସ୍ତଙ୍କ ମନ ଭିତରେ କେବଳ ସେ ଉପତ୍ୟକା ମାନେ ସେଇ ଉପତ୍ୟକା ମଝିରେ ମାନେ ମିଡଲ୍ ଅଫ୍ ଦ ଭ୍ୟାଲି ସେ ଉପତ୍ୟକା ମଝିରେ ଥିବା ସେଇ ସଲିଟେରୀ ହାଉସ୍ରେ ରହୁଥିବା ପ୍ରତ୍ୟେକଙ୍କ ମନ ଭିତରେ କେବଳ ଗୋଟେ ସିଙ୍ଗଲ୍ ହୋପ୍ ଥିଲା, ସିଙ୍ଗଲ୍ ଆଶା ଥିଲା, ଏକମାତ୍ର ଆଶା ଥିଲା କ'ଣ ନା ତାହା ହେଲ୍ପ ଫ୍ରମ୍ ଗଡ଼୍ ମାନେ ଭଗବାନଙ୍କ ଠାରୁ ସାହାଯ୍ୟ ଥିଲା. ଡୋଣ୍ଟ ବି ଅପସେଟ୍ ଦୁଃଖିତ ହୁଅ ନାହିଁ. ଇଭେନ୍ ଦୋ ଦିସ୍ ସିମ୍ସ ଲାଇକ୍ ଏ ଟୋଟାଲ୍ ଲସ୍. ସେ କହିଲା କ'ଣ ଅପସେଟ୍ ହୁଅ ନାହିଁ, ଦୁଃଖିତ ହୁଅ ନାହିଁ ଯଦିଓ ଏହା କ'ଣ ଟୋଟାଲ୍ ଲସ୍ ଭଳି ଦେଖାଯାଉଛି. ରିମେମ୍ବର ମନେ ରଖ no one dies of hunger. କେହି ବି ଭୋକରେ ମରନ୍ତି ନାହିଁ. ଦ୍ୟାଟ୍ସ ହ୍ୱାଟ୍ ଦେ ସେ no one dies of hunger. ଯେପରିକି ସେମାନେ କହିଛନ୍ତି ଯେ କ'ଣ no one dies of hunger ଅର୍ଥାତ୍ କେହି ବି ଭୋକରେ ମରନ୍ତି ନାହିଁ. All through the night ରାତି ସାରା ଲେଞ୍ଚୋ thought only of one hope, the help of God. ଓକେ ତେଣୁ ରାତି ସାରା ଲେଞ୍ଚ କେବଳ ଭଗବାନଙ୍କ ଠାରୁ କିପରି ସାହାଯ୍ୟ ପାଇବ ସେ ବିଷୟରେ ଆଶା କରିକି ଭାବିବାକୁ ଲାଗିଲା. କେବଳ ଗୋଟେ ଆଶା ଭଗବାନଙ୍କ ଠାରୁ ସାହାଯ୍ୟ କେମିତି ମିଳିବ ସେଇ ଟାଇପ୍ର ଆଶା ମାନେ ଭାବିବାକୁ ଲାଗିଲା. ହୁଜ୍ ଆଇଜ୍ ଆଜି ହ୍ୟାଡ୍ ବିନ୍ ଇନଷ୍ଟ୍ରକ୍ଟେଡ୍ ଯାହାକି କୌଣସି ଯାହାର ଆଖି ଦୁଇଟି ହୁଜ୍ ଆଇଜ୍ ଆଜି ହ୍ୟାଡ୍ ବିନ୍ ଇନଷ୍ଟ୍ରକ୍ଟେଡ୍ ସି ଏଭ୍ରିଥିଙ୍ଗ ଯାହାର କି ଆଖି ଦୁଇଟି ଏସବୁ କିଛି ଦେଖିଥିଲା. ଇଭେନ୍ ହ୍ୱାଟ୍ ଇଜ୍ ଡିପ୍ ଇନ୍ ୱାନ୍ସ କନସାଇନ୍ସ ମନ ଭିତରେ କ'ଣ ଚାଲିଥିଲା ସେସବୁ ମଧ୍ୟ ଜାଣି ହେଉଥିଲା, ବାରିତ ହେଉଥିଲା. ଲେଞ୍ଚୋ ୱାଜ୍ ଆନ୍ ଅକ୍ସ ଅଫ୍ ଏ ମ୍ୟାନ୍. ଲେଞ୍ଚୋ ଗୋଟିଏ ଲୋକର ବଳଦ ଥିଲା. ନା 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 ଲେଞ୍ଚୋ ୱାଜ୍ ଆନ୍ ଅକ୍ସ ଅଫ୍ ଏ ମ୍ୟାନ୍ ମାନେ ଲେଞ୍ଚୋ ଆଉ ଜଣେ ଭାଗ ଚାଷୀ ଥିଲା. ସେ ଆଉ ଜଣଙ୍କ ଜମିରେ କାମ କରୁଥିଲା. ୱାକିଂ ଲାଇକ୍ ଆନ୍ ଆନିମଲ୍ ଇନ୍ ଏ ଫିଲ୍ଡ ବଟ୍ ଷ୍ଟିଲ୍ ହି ନ୍ୟୁ ହାଉ ଟୁ ରାଇଟ୍. ସେ ଗୋଟିଏ ପଶୁ ଭଳି କାମ କରିକି ମଧ୍ୟ ସେ କେମିତି ଲେଖାଯିବ ତାହା ଜାଣିଥିଲା. ଓକେ ନେକ୍ସଟ କେମିତି ଲେଖାକୁ ଜାଣିଥିଲା. ଦ ଫଲୋଇଂ ସଣ୍ଡେ ତା ପରଦିନ ଦ ଫଲୋଇଂ ସଣ୍ଡେ ଆଟ୍ ଡେ ବ୍ରେକ୍ ହି ବିଗାନ୍ ଟୁ ରାଇଟ୍ ଏ ଲେଟର୍ ହ୍ୱିଚ୍ ହି ହିମସେଲ୍ଫ ଉଡ୍ କ୍ୟାରି ଟୁ ଟାଉନ୍ ଆଣ୍ଡ ପ୍ଲେସ୍ ଇନ୍ ଦ ମେଲ୍. ତ କ'ଣ ହେଲା ନା ତା ପରଦିନ ସଣ୍ଡେ ଦ ଫଲୋଇଂ ସଣ୍ଡେ ରବିବାର ଦିନ ସେ କ'ଣ କଲା ଡେ ବ୍ରେକ୍ ଟାଇମ୍ରେ ହି ବିଗାନ୍ ଟୁ ରାଇଟ୍ ଏ ଲେଟର୍ ସେ ଗୋଟେ ଚିଠି ଲେଖା ଆରମ୍ଭ କଲା. ହ୍ୱିଚ୍ ହି ହିମସେଲ୍ଫ ଉଡ୍ କ୍ୟାରି ଟୁ ଟାଉନ୍ ଯାହାକୁ ସେ ସହରକୁ ନିଜେ ନେବ ଆଣ୍ଡ ପ୍ଲେସ୍ ଇନ୍ ଦ ମେଲ୍ ଏବଂ ଡାକ ବାକ୍ସରେ ପକାଇବ. ଇଟ୍ ୱାଜ୍ ନଥିଙ୍ଗ ଲେସ୍ ଦ୍ୟାନ୍ ଏ ଲେଟର୍ ଟୁ ଗଡ଼୍. ଏହା ଭଗବାନଙ୍କ ନିକଟକୁ ଚିଠି ବ୍ୟତୀତ କିଛି ନଥିଲା. ସେ ଭଗବାନଙ୍କ ନିକଟକୁ ଚିଠି ଲେଖୁଥିଲା. ଓକେ ନେକ୍ସଟ ଆଗକୁ ଯିବା. ତ କ'ଣ ଲେଖିଲା ଶୁଣ. ସେ ଲେଖିଲା ଗଡ୍ ଭଗବାନ ହି ରୋଟ୍ God he wrote, if you don't help me, my family and I will go hungry this year. ସେ କହିଲା ଭଗବାନ ସେ ଲେଖିଲା ଭଗବାନ if you don't help me ଆପଣ ଯଦି ମୋତେ ସାହାଯ୍ୟ କରନ୍ତି ନାହିଁ my family and I will go hungry this year. ଏ ବର୍ଷ ମୋ ପରିବାର ଆଉ ମୁଁ ଭୋକରେ ରହିବୁ. ଯଦି ଆପଣ ସାହାଯ୍ୟ କରିବେନି ତେବେ ମୋ ପରିବାର ଆଉ ମୁଁ ଏ ବର୍ଷ ଭୋକରେ ରହିବୁ. I need 100 pesos in order to sow my field again and to live until the crop comes because the hailstorm has spoiled all. Okay ସେ କହିଲା କ'ଣ I need 100 pesos in order to sow my field again
and to live until the crop comes. କହୁଛି ମୁଁ 100 pesos ଆବଶ୍ୟକ କରିଥାଏ କ'ଣ ପାଇଁ ନା in order to sow ପୁଣି ଥରେ ଚାଷ କରିବା ପାଇଁ ପୁଣି ଥରେ ଚାଷ କରିବା ପାଇଁ ଏବଂ to live until the crop comes ଏବଂ ଶସ୍ୟ ଉତ୍ପାଦନ ହେଲା ପର୍ଯ୍ୟନ୍ତ ଚଳିବା ପାଇଁ ମୁଁ 100 pesos ଆବଶ୍ୟକ କରେ because the hailstorm has left nothing କାରଣ ସେ hailstorm କିଛି ବି ଛାଡ଼ି ନାହିଁ then କ'ଣ ହେଲା because the hailstorm left nothing କାରଣ hailstorm କିଛି ବି ଛାଡ଼ି ନଥିଲା he wrote to God on the envelope, put the letter inside and still troubled went to town. Se कहला he wrote to God से on the envelope से envelope ऊपर to God लिखिला put the letter inside या भीतर चिट्ठी को रखिला and still troubled एवं विचलित मनरे went to town सहर को गला at the post office he placed a stamp on the letter and dropped it into the mailbox post office रे he placed a stamp से गोटे चिट्ठी on the letter ऊपर गोटे stamp बाड़ेला और stamp place कला and dropped it into the mailbox एवं यह को डाक बक्स रे पकाई देला one of the employee मानक मध्यरु जणे who was a postman जे कि postman थिला and also helped at the post office एवं post office रे मध्य अन्य काम रे मध्य सहायता करूथिला went to his boss laughing heartily से मन भरी की हसी से तार बॉस निकट को गला and showed the letter to God एवं भगवान का निकट लिखा थिवा चिट्ठी को देखाइला never in his career केबे भी तार कैरियर रे केबे भी तार माने कैरियर रे आज पोस्टमैन से पोस्टमैन रूपे काम करथिवा कार्यकाल समय रे he had he known that address से एड्रेस केबे भी जानी नथिला the postmaster a fat amiable fellow also broke out laughing but almost immediately he turned serious and tapping the letter on his desk commented what faith I wish I had the faith of the man who wrote this letter the conscious one again never in his career as a postman he had he known that address तार माने पोस्टमैन कैरियर भितर से केबे भी टाइप आड्रेस देखि नथिला द पोस्टमास्टर ए फैट अमेबल फेलो पोस्टमास्टर जने कौन थिले मोटा एवं अमेबल फेलो अर्थात मेलापी मनुष्य थिले समस्त सहित मिसी जाउथिले also broke out laughing but almost immediately he turned serious and tapping the letter serious the condition also broke out laughing से मध्य जोरे हसिवाक लागिले हसिले but almost immediately किंतु संगे संगे he turned serious से serious हे गले tapping the letter on his desk से तांको डेस्क ऊपर से लेटर टी को रखिले commented एवं कहिले कमेंट कले जे what faith I wish I had the faith of the man who wrote this letter ए लेटर को जे लिखिथिला से लोकटी भली मोर भी विश्वास रही था कि स्टार्टिंग अप ए करेस्पोंडेंस विथ गॉड भगवान को सहित से चिट्ठी माध्यम रे जो कथावार्ता आरंभ करिछि सेही भली विश्वास मोर भी था कि एठी कहिथिले के पोस्टमास्टर so in order not to shake Lencho's faith in God तेणु करी लेंचर भगवान प्रति विश्वास को न दोहलेवा बा सेकअप करिया तार माने
ଲେଞ୍ଚର ଯେଉଁ ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା, ରାଇଟରଙ୍କର ଯେଉଁ ଭଗବାନ ଉପରେ ବିଶ୍ୱାସ ଥିଲା, ସେଇ ବିଶ୍ୱାସକୁ ନ ଦୋହଲେଇବା ପାଇଁ ଦ ପୋଷ୍ଟମାଷ୍ଟର କେମ୍ ଅପ୍ ୱିଥ୍ ଆନ୍ ଆଇଡ଼ିଆ ଟୁ ଆନ୍ସର୍ ଦ ଲେଟର୍। ସେ ଲେଟର୍ର ଉତ୍ତର ଦେବାକୁ ପୋଷ୍ଟମାଷ୍ଟର ଏକ ଆଇଡ଼ିଆ ନେଇକି ଆସିଲେ। But when he opened it, ଯେତେବେଳେ ଏହାକୁ ଖୋଲିଲେ, it was evident that to answer it needed something more than goodwill, ink and paper. But when he opened it, କିନ୍ତୁ ଯେତେବେଳେ ସେ ଏହାକୁ ଖୋଲିଲେ, it was evident that to answer it he needed something more than goodwill, ink and paper. ତ କହିଛି ଏହା ନିଶ୍ଚିତ ରୂପେ ସ୍ପଷ୍ଟ ଥିଲା ଯେ, ଏଭିଡେଣ୍ଟ ଥିଲା ଯେ ଟୁ ଆନ୍ସର୍ ଇଟ୍, ଏହାର ଉତ୍ତର ଦେବାକୁ ହି ନିଡେଡ୍, ସେ ଆବଶ୍ୟକ କରୁଥିଲେ, ସମଥିଙ୍ଗ କିଛି ଆବଶ୍ୟକ କରୁଥିଲେ, ମୋର୍ ଦ୍ୟାନ୍ ଗୁଡୱିଲ୍ ଶୁଭେଚ୍ଛ, ଇଙ୍କ ଆଣ୍ଡ ପେପର, ସେ ଇଙ୍କ କାଳି ଏବଂ ପେପର ଆବଶ୍ୟକ କରୁଥିଲେ। ବଟ୍ ହି ଷ୍ଟକ୍ ଟୁ ହିଜ୍ ରିସଲ୍ୟୁସନ୍, କିନ୍ତୁ ସେ ତାଙ୍କର ରିସଲ୍ୟୁସନ୍ରେ ବା ଫାର୍ମ ଡିସିସନ୍ରେ ସେ ମାନେ ସ୍ଥିର ରହିଲେ। ହି ଆକ୍ସଡ୍ ଫର୍ ମନି ଫ୍ରମ୍ ହିଜ୍ ଏମ୍ପ୍ଲୟିଜ୍, ସେ ତାଙ୍କର ଏମ୍ପ୍ଲୟିମାନଙ୍କୁ ଟଙ୍କା ମାଗିଲେ, କିଛି ଟଙ୍କା ମାଗିଲେ। ହି ହିମସେଲ୍ଫ ଗେଭ୍ ପାର୍ଟ ଅଫ୍ ହିଜ୍ ସାଲାରୀ, ସେ ତାଙ୍କ ସାଲେରୀର ଅଳ୍ପ କିଛି ଅଂଶ ମଧ୍ୟ ଦେଲେ, କିଛି ଅଂଶ ଦେଲେ। And several friends of his were obliged to give something for an act of charity. And several friends of his were obliged to give something for an act of charity. ତ କ'ଣ ହେଲା ନା, ଅନେକ ସାଙ୍ଗ, ତାଙ୍କର ଅନେକ ସାଙ୍ଗ ମଧ୍ୟ ସେ ଏଥିପାଇଁ ମାନେ ଫର୍ ଆନ୍ ଆକ୍ଟ ଅଫ୍ ଚାରିଟି ସେ କିଛି ଟଙ୍କା ମଧ୍ୟ ଦେଇଥିଲେ, ଓବ୍ଲାଇଜ୍ କରିଥିଲେ। It was impossible for him to gather together the 100 pesos. ତାଙ୍କ ପାଇଁ 100 pesos ଯୋଗାଡ଼ କରିବା ବା ଏକାଠି କରିବା impossible ଥିଲା। So he was able to send the farmer only a little more than half. ତେଣୁକରି ସେ କୃଷକଟି ନିକଟକୁ only a little more than half ମାନେ ଅଧାରୁ ଟିକେ ଅଧିକ, ଅଳ୍ପ ଅଧିକ ଦେଇଥିଲେ, ପଠାଇଲେ। He put the money in an envelope addressed to ଲେଞ୍ଚ, ସେ ଗୋଟେ ଏନଭଲପ୍ ଭିତରେ ଟଙ୍କା ପଶାଇଲେ, ଟଙ୍କା ଥୋଇଲେ। ଆଡ୍ରେସ୍ଡ ଟୁ ଲେଞ୍ଚ, ଏବଂ ସେ ଟୁ ଲେଞ୍ଚ ବୋଲି ଆଡ୍ରେସ୍ ଲେଖିଲେ। ଆଣ୍ଡ ୱିଥ୍ ଇଟ୍ ଏ ଲେଟର୍ କଣ୍ଟେନିଂ ଓନ୍ଲି ଏ ସିଙ୍ଗିଲ୍ ୱାର୍ଡ଼ ଆଜ୍ ସିଗ୍ନେଚର୍ ଗଡ଼୍, ଏବଂ ସେ କ'ଣ କଲେ, ୱିଥ୍ ଇଟ୍ ଲେଟର୍ କଣ୍ଟେନିଂ ଓନ୍ଲି ଏ ସିଙ୍ଗିଲ୍ ୱାର୍ଡ଼, ସେ ଯେଉଁ ଲେଟର୍ ଥିଲା ସେ ଲେଟର୍ଟିକୁ ସେ ଏନଭଲପ୍ ଭିତରେ ରଖିକି କେବଳ ସେ ଗୋଟେ ସିଙ୍ଗିଲ୍ ୱାର୍ଡ଼ ସିଗ୍ନେଚର୍ ଉପରେ ଲେଖିଥିଲେ, କ'ଣ ନା ଗଡ଼୍ ଲେଖିକି ସେ ଏନଭଲପ୍ଟିକୁ ରଖିଥିଲେ। ଦେନ୍ ଆସିଲା ଦ ଫଲୋଇଂ ସଣ୍ଡେ ଲେଞ୍ଚ କେମ୍ ଏ ବିଟ୍ ଏର୍ଲିୟର୍ ଦ୍ୟାନ୍ ୟୁଜୁଆଲ୍ ଟୁ ଆସ୍କ ଇଫ୍ ଦେୟାର ୱାଜ୍ ଏ ଲେଟର୍ ଫର୍ ହିମ୍। ଲେଞ୍ଚ ସବୁଦିନ ଭଳି ମାନେ ଟିକେ ଜଷ୍ଟ ଆଗୁଆ ଆସିକି ସେ ପଚାରିଲା, ତା ପାଇଁ କିଛି ଲେଟର୍ ଆସିଛି କି ନାହିଁ ପଚାରିଲା। It was the postman himself who handed the letter to him, while the postmaster, experiencing the contentment of a man who has performed a good deed, looked on from the office. ତ କହିଲା, it was the postman himself who handed the letter to him. ସେ ପୋଷ୍ଟମ୍ୟାନ୍ ନିଜେ ହିଁ ତାଙ୍କ ହାତକୁ ଚିଠିଟିକୁ ଦେଲେ। while the postmaster experiencing the contentment of a man who has performed good deed, ଯିଏକି ଗୋଟେ ଭଲ କାର୍ଯ୍ୟ କରିଥିଲା, ଭଲ ଗୁଡ୍ ଡିଡ୍ କରିଥିଲା, ପରଫର୍ମ କରିଥିଲା, ସେ ଲୋକଟିର କଣ୍ଟେଣ୍ଟମେଣ୍ଟ ଉପରେ ପୋଷ୍ଟମାଷ୍ଟର କ'ଣ କଲେ ନା ନଜର ରଖିଥିଲେ। ଲୁକ୍ଡ ଅନ୍ ଫ୍ରମ୍ ହିଜ୍ ଅଫିସ୍, ତାଙ୍କର ଅଫିସରୁ ହିଁ ତା ଉପରେ ନଜର ରଖିଥିଲେ। ଦେନ୍ କ'ଣ ହେଲା, ଲେଞ୍ଚ showed not the slightest surprise on seeing the money, ସେ ଟଙ୍କା
ଟଙ୍କା ଦେଖିକି ସେ ଟିକେ ବି ଆଶ୍ଚର୍ଯ୍ୟଚକିତ ହୋଇନଥିଲା। ଲେଞ୍ଚ showed not the slightest surprise on seeing the money. ସେ ଟଙ୍କା ଦେଖିକି ଟିକେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇନଥିଲା, ସରପ୍ରାଇଜ ହେଇନଥିଲା। Such was his confidence. ଏହା ହିଁ ତାର କନଫିଡେନ୍ସ ଥିଲା, କନଫିଡେନ୍ସ ଥିଲା ଏହା। But he became angry when he counted the money. ଯେତେବେଳେ ସେ ଟଙ୍କା ଗଣିଲା ସେତେବେଳେ ସେ ରାଗିଗଲା। God could not have made a mistake. ଭଗବାନ କେବେ ବି ମିଷ୍ଟେକ୍ କରିନଥିବେ। ତାପରେ ସେ କହିଲା nor could he have denied ଲେଞ୍ଚ what he had requested. ଏବଂ ଲେଞ୍ଚ ମଧ୍ୟ ଯାହା ରିକ୍ୱେଷ୍ଟ କରିଥିଲା ତାହାକୁ ମଧ୍ୟ ସେ କେବେ ମନା କରିନଥିବେ। Immediately ଲେଞ୍ଚ went up to the window to ask for paper and ink. ସଙ୍ଗେ ସଙ୍ଗେ ଲେଞ୍ଚ ପେପର ଏବଂ ଇଙ୍କ ମାଗିବା ପାଇଁ ସେ ଝରକା ନିକଟକୁ ଗଲା। On the public writing table he started to write. ଏବଂ ପବ୍ଲିକ୍ ରାଇଟିଂ ଟେବୁଲରେ ସେ ଲେଖା ଆରମ୍ଭ କଲା। With much wrinkling of his brow, ସେ ତାର ଆଖିର ଯେଉଁ ଆଇବ୍ରୋ ଅଛି, ଆଇବ୍ରୋକୁ wrinkling କରିକି ସେ ଦେଖିଲା, ଉପରକୁ କରିକି ଦେଖିଲା। Caused by the effort he had to make to express his ideas. ଯାହା କାରଣରେ କି caused by the effort he had to make to express his ideas. ଯାହାଫଳରେ କି ସେ ତାର ଆଇଡ଼ିଆକୁ ଏକ୍ସପ୍ରେସ୍ କରିବା ପାଇଁ ସେ when he finished ଯେତେବେଳେ ସେ ଶେଷ କଲା he went to the window to buy a stamp which he licked and then affixed to the envelope with a blow of his fist. ତ କ'ଣ ହେଲା, ଯେତେବେଳେ ମାନେ when he finished ଯେତେବେଳେ ସେ ସରିଲା, ଶେଷ କଲା, ସମାପ୍ତ କଲା, he went to the window ସେ ଝରକା ନିକଟକୁ to buy a stamp ଗୋଟେ ଷ୍ଟାମ୍ପ କିଣିବାକୁ ଗଲା which he licked ଯାହାକୁ ସେ ଚାଟିଲା, ଜିଭ ଲଗାଇଲା, ଯେଉଁଥିରେ କି ସେ ଜିଭ ଲଗାଇଦେଲା and then affixed to the envelope ଏବଂ ସେ ଲଫାପାଟିକୁ କ'ଣ କଲା ନା ଲଫାପାକୁ affixed ମାନେ blow of his fist ତାର କିଛି ଛେପରେ କ'ଣ ହେଲା ଏହାକୁ ସେଇ ଏନଭେଲପ୍ ଲଗାଇଦେଲା। The moment the letter fell into the mailbox the postman went to open it. ଯେଉଁ ସାଙ୍ଗେ ସାଙ୍ଗେ କି ଯେଉଁ ମୁହୂର୍ତ୍ତରେ କି ଲେଟରଟିକୁ ସେ କ'ଣ କଲା ନା ମେଲ୍ ବକ୍ସରେ ପକାଇଲା, ପୋଷ୍ଟମାଷ୍ଟର କ'ଣ କଲେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଖୋଲିଲେ। went to open it ଏହାକୁ ଖୋଲିବାକୁ ଗଲେ। It said ଏଥିରେ ଲେଖା ଥିଲା, ଏହା କହିଥିଲା it said ଏଥିରେ କୁହାଯାଇଥିଲା ଯେ God ଭଗବାନ of the money that I asked for ଆପଣଙ୍କୁ ମୁଁ ମାଗିଥିବା ଟଙ୍କା ମଧ୍ୟରୁ only 70 pesos reached me ମୋ ପାଖକୁ କେବଳ 70 pesos ପହଞ୍ଚିଲା। Send me the rest since I need it very much. ବାକି ଟଙ୍କା ମୋ ପାଖକୁ ପଠାନ୍ତୁ ଏହା ମୋର ବହୁତ ପରିମାଣରେ ଆବଶ୍ୟକ ଅଛି। But did not send it to me through the mail. କିନ୍ତୁ ଏହା ମୋତେ ଡାକ ଜରିଆରେ ପଠାନ୍ତୁ ନାହିଁ because the post office employees are a bunch of crooks. ଲେଞ୍ଚ କାରଣ ସେ ପୋଷ୍ଟ ଅଫିସ୍ ଏମ୍ପ୍ଲୟି ମାନେ କ'ଣ ଅଟନ୍ତି ନା ଠକ ଦଳ ଅଟନ୍ତି। ତ ଏହିପରି ଭାବରେ ଏହି ବିଷୟଟି ସରିଯାଇଛି। ଶେଷରେ ସେ ପୋଷ୍ଟ ମାଷ୍ଟର ଏବଂ ସମସ୍ତ ଏମ୍ପ୍ଲୟିଜଙ୍କୁ ସେ ଠକ ବୋଲି ବିବେଚିତ କରିଛି। ତ ବହୁତ ବଢ଼ିଆ ବିଷୟଟି, ଏକ ବିଶ୍ୱାସ, ଭଗବାନଙ୍କ ନିକଟରେ ଥିବା ବିଶ୍ୱାସ ଗୋଟିଏ ଲୋକର, ସେ ହେଉଛି ଲେଞ୍ଚ, ଯିଏକି ଏ ବିଷୟର ହିରୋ ଅଟେ। ତ ଏଇଠି କ'ଣ ଅଛି ଆମେ ବୁଝିଲେ। ଏଠି ଦେଇଛି କ'ଣ, ଗ୍ରିଗୋରିଓ ଲୋପେଜ ଫୁଏଣ୍ଟସ୍ was a Mexican novelist, poet and journalist. Fuentes started writing at the age of 15. 15 ବର୍ଷ ବୟସରୁ ହିଁ ସେ କ'ଣ କରିଥିଲେ ନା ଲେଖାଲେଖି କରିବା ଆରମ୍ଭ କରିଥିଲେ। when he
द मेक्सिकान रिवोल्यूशन बिगान जितेबाला कि मेक्सिकान आंदोलन आरंभ मेक्सिकान विप्लवटी आरंभ होला. Many of his books are related to the civil complex, and his stories are exciting and humorous. Many of his works are concerned with the opposition, the operations, operation of America. He was awarded the National Prize of Arts and Sciences in 1935. Much more important for exam, जहाँकि he was awarded the Nobel Prize, sorry, National Prize of Arts and Science in 1935. से 1935 मसीहारे कौन थिले ना नेशनल प्राइज ऑफ आर्ट्स एंड साइंस रो साइंस तरफ अवार्ड माने पुरस्कृत होते. तो ये थिला लेंच विषय भलसे प्रैक्टिस करो. बुझी आशा कर बुझी जब बुझी जाइछ तेबे निश्चित रूपे लाइक करिवो, कमेंट सेक्शन में जणैबो. तो या परवर्ती विषय को आम ओडिया रे बुझीबा. ओके, तो रोचे बहुत बहुत परिश्रम कर. परीक्षा उत्तम परीक्षा शुभेच्छा.